ଅୟୁତ ଯୁଗରୁ ଅନେଇ ବସିଛି ଅପଲୋକ ନୟନରେ। ହୃଦୟ ମୋର କିଛି କିଛି ହୁଏ ତୁମକୁ ଦେଖିଲା ପରେ। ଆଶାଟା ଅନେକ ସ୍ୱପ୍ନ ଅସୁମାରି ସଭିଙ୍କର ଜୀବନରେ। ସବୁ ଜାଣିଶୁଣି ତୁଚ୍ଛରେ ମଣିଷ କାହିଁକି ଏ ପ୍ରେମ କରେ? ପ୍ରେମ ଯେ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ଅଟେ ପରିମାପ। ପ୍ରେମ ଯେ କରିଛି ଏକା ସେ ଜାଣିଛି କେତେ ପୁଣ୍ୟ କେତେ ପାପ। ମନର ଆବେଗ ଗୋଲାପ ଦେବାକୁ ହେଲେ ଦେଇପାରୁନାହିଁ। ନିଜ ମନ ମୋର ଭାବେ କାଳସର୍ପ, କାଳେ ଗ୍ରହଣ କରିବ ନାହିଁ। କଷ୍ଟ ଲାଗେ ଭାରି କୁହୁଳା ଜୀବନ, ନୟନୁ ଲୋତକ ଝରେ। ସମୟ ଯେ ନୁହଁ କାହାର ନିଜର, ଚାଲିଯାଏ ଧୀରେ ଧୀରେ। କୁହୁଳା ଜୀବନ କୁହୁଳି ଜଳୁଛି ତୁମକୁ ପାଇବା ପାଇଁ। ବାସ୍ତବତା ସବୁ ଅବାସ୍ତବ ଲାଗେ, ତୁମର ତ ଦେଖା ନାହିଁ।